ସମସ୍ତ ପ୍ରତୀକ୍ଷା ରକ୍ତ ଘଟିଛି ଏବେ ପେଣ୍ଡାଲ ପପୁ ଭାଇଙ୍କର ଏବେ ସେ ସମୟରେ ବି ଆମେ ଚାଲିଲୁ ପଦେ କହିବି କାହିଁକି ଆଗରୁ ଦୋକାନରେ ବାକି ଥିଲେ ଯଦି କଷ୍ଟମର କିଏ ଖାଇକି ଦଉନଥିଲା ତା ବେକରେ ଗାମୁଛା ପକେଇ ଆଦାୟ କରୁଥିଲେ କିନ୍ତୁ ଯୁଗ ବଦଳି ଯାଇ ଗାମୁଛା ପକେଇ ସମ୍ମାନିତ କରାହଉଛି ସେଟା ପୁରୁଣା ଗାମୁଛା କି ନୂଆ ଗାମୁଛା ଧନ୍ୟବାଦ ତ ସର୍ବପ୍ରଥମେ ଏ ମାଟିକି ମୋର ଘନିଷ୍ଠ ପ୍ରଣାମ ଯେତେବେଳେ ମୁଁ କେଉଁ ଜାଗାକୁ ବି ଯାଏ ସର୍ବପ୍ରଥମେ ମୁଁ ପଚାରେ ସେ ଜାଗାଟା ନା ଏମିତି କାହିଁକି ହେଲା ଏ ଜାଗାଟା ନା ଓରି ସନ୍ଧ ମୁଁ ଗବେଷଣା କଲା ପରେ ଏଇ ଆମ ଦେବୀ ଭାଇ ମୋତେ ଯିଏ ଡାକିଛନ୍ତି ଇଚ୍ଛୁଆ ଭାଇଟି ମୁଁ ତାଙ୍କୁ ପଚାରିଲି ଭାଇ ତମ ନାଁ କାହିଁକି ଗାଁ ନାଁ କାହିଁକି ଓରି ସନ୍ଧ ହେଇଛି ନା ବାପ ଦେଜ ଅମଳରୁ ଆମେ ଜାଣିନୁ ମୁଁ ଗୋଟେ ଜାଣିବା କଥା ନା ଷଣ୍ଢ ମାନେ ବୃଷଭ ବୃଷଭର ଶତ୍ରୁ ଯିଏ ତା ମାନେ ସିଏ ଶିବଙ୍କର ଶତ୍ରୁ ହଁ ନା ମୁଁ ତମ ଗାଁରେ ଠାକୁର କିଏ ଅଛନ୍ତି ନା ବାଲୁଙ୍ଗେଶ୍ୱର କହି ମୂର୍ଖ ତାଙ୍କରି ଲାଗି ହେଇଛି ଯିଏ ଷଣ୍ଢଙ୍କର ଶତ୍ରୁ ମାନେ ସିଏ ଶିବଙ୍କର ଶତ୍ରୁ ଅରି ମାନେ ଶତ୍ରୁ ଷଣ୍ଢର ଶତ୍ରୁ ଯିଏ ଆଙ୍କର ଶତ୍ରୁ ସିଏ ତେଣୁ ଏଡ଼େ ସୁନ୍ଦର ଜାଗା ପ୍ରଭୁ ବାଲୁଙ୍କେଶ୍ୱରଙ୍କର ପୀଠ ଇଏ ଯେଉଁଥିପାଇଁ ଯାତ୍ରା କମିଟିର ନାଁ ଦିଆହେଇଛି ବାଲୁଙ୍କେଶ୍ୱର ଯାତ୍ରା କମିଟି ତ ସର୍ବପ୍ରଥମେ ବାଲୁଙ୍କେଶ୍ୱର ବାବାଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ମୁଁ ଆସି ଯେତେବେଳେ ପଚାରିଲି ତମର ଏଇଟା କେତେ ବର୍ଷ ହେଲାଣି ଗୋଟେ ଗୋଟେ ଜାଗାରେ ମୋତେ କହିବେ ଆମର ଅନୁଷ୍ଠାନ 50 ବର୍ଷର ଆଉ ଗୋଟେ ଗୋଟେ ଜାଗାରେ କହିବେ 60 ବର୍ଷର କିନ୍ତୁ ଆଙ୍କୁ ପଚାରିଲି ତମର କେତେ ବର୍ଷର ମୁଁ ଭାବିଥିଲି କହିବେ ମୋତେ 150 କହିବେ ଆରମ୍ଭ କହିଲେ ଏଟା ଫାଷ୍ଟ ମୁଁ ଫାଷ୍ଟ କିନ୍ତୁ ମୋତେ ଆସିଲା ବେଳକୁ ଭାଇ ଖୁସି ଲାଗିଲା ମୁଁ ପୁରା ଡିସିପ୍ଲିନ୍ ଅରେଞ୍ଜ କଲର୍ ଯେତିକି ପିନ୍ଧିଛନ୍ତି ମୁଁ ତାଙ୍କୁ ଫାଷ୍ଟ ଭାବିଲି ଏଗୁଡ଼ା କ'ଣ ଧର୍ମ ଫର୍ମ ଲୁକେଇ ତାପରେ କହିଲେ ନା ଆମେ ରାତିରେ ଅରେଞ୍ଜ କଲର୍ ଦେଖାଯିବୁ ତା ମାନେ ଜ୍ଞାନୀ ବୁଝିଲି କହିବି ଏ କମିଟି ଭିତରେ ଅଛନ୍ତି ରାତିରେ ଅରେଞ୍ଜ କଲର୍ ଦେଖାଯିବେ 106 ମେମ୍ବର ତା ମାନେ ଚିନ୍ତା କରନ୍ତୁ ଜଣକା ଯଦି 5000 ପକେଇଦେବି ଯାତ୍ରା ପାଟି କିଣିଦେବା କଥା ତଥାପି ବଡ଼ ସଂସ୍ଥା କରିଛନ୍ତି ଏବଂ ଏତେ ସୁନ୍ଦର ଡିସିପ୍ଲିନ୍ ଭାବରେ ଆପଣମାନେ ବସିଛନ୍ତି ଏଇଥିପାଇଁ ଏ କମିଟିର କର୍ମକର୍ତ୍ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ୍ ଆପଣଙ୍କର ଏ ତାଳି ତାଙ୍କୁ 20 ଦେବ ନାହିଁ କିନ୍ତୁ ଆସନ୍ତା ବର୍ଷ ଆହୁରି ଭଲ କରିବା ଲାଗି ଚେଷ୍ଟା କରିବେ ଏ ଅନୁଷ୍ଠାନ ତ ମୁଁ ଯେତେବେଳେ ଆସିକି ସେ ଦେବୀ ଯେଉଁ ଛୁଆ ଭାଇଟି ମୁଁ ପଚାରିଲି ଭାଇ ତମର ଏଠି ସେକ୍ରେଟେରୀ କିଏ ପ୍ରେସିଡେଣ୍ଟ କିଏ କହିଲେ ବବୁ ଭାଇ ଫାର୍ଷ୍ଟ ଟାଇମ୍ ହେଇଛି ଆମର ଏଠି ସବୁ ସେକ୍ରେଟେରୀ ସବୁ ପ୍ରେସିଡେଣ୍ଟ ମୁଁ ସବୁ ସେକ୍ରେଟେରୀ ସବୁ ପ୍ରେସିଡେଣ୍ଟ କେମିତି ଦେବେ ଗୋଟେ ଅନୁଷ୍ଠାନ କହିଲେ ନା ମୋତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ ମୁଁ କହିଲି ଲାଙ୍ଗୁଳା ନରସିଂହଦେବ ନା ଲାଙ୍ଗୁଳା ନରସିଂହଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ 1200 ବଢ଼େଇଙ୍କ ମୂଳାର ଚୁପା ଛଡ଼ଉଥିଲେ 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଏ ଆମେ କାହିଁ ଜଣେ ଦୁଇ ଜଣ କହିବୁ ମୁଁ କହିଲେ ଅନୁଷ୍ଠାନ ଭାଙ୍ଗିଯିବ ତେଣୁ ଆମେ ବୋଲି କହୁଛୁ କେଡ଼େ ସୁନ୍ଦର କଥା ସେଇଥିପାଇଁ ଆଉ ଥରେ ତାଳି ପାରନ୍ତୁ ତାଙ୍କ ଲାଗି ତାପରେ ମୁଁ ଭିତରେ ବସି ଯେତେବେଳେ ଅତି ସୁଖରେ ସାଥିରେ ପାଣି ବୋତଲ ଗୋଟେ ଆଣ ବସ ଭାଇ ଭଲନା ତମେ କ'ଣ ପାଠ ପଢୁଛ ପଚାରିଲା ପରେ ସେ ଯାଇ କହିଲେ ଯେ ମୋ ବାପା ଦାୟିତ୍ୱରେ ଅଛନ୍ତି ସର୍ବେଶ୍ୱର ବାବୁ ତାପରେ ଆମର ଜ୍ଞାନଜ ଭାଇ ଏବଂ ପ୍ରତାପ ଭାଇ ଆଉ ଏସବୁ ଆମର ଅନୁଷ୍ଠାନ ଅଛନ୍ତି ତଥାପି ଗୁରୁଜନଙ୍କ ନାଁ କହିଦେବେ ଆଉ ଚମତ୍କାର କଥା ମୋତେ ଭାରି ଖୁସି ଲାଗିଲା ତ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଧନ୍ୟବାଦ କାରଣ ଏଇଟା କହିବାକୁ ପଡିବ ଆପଣମାନେ ଭାବୁଥିବେ କମିଟି ଲୋକଙ୍କ ପାଇଁ ଏତେ ଟେକା ଆରେ ଗଲାବେଳେ ପେମେଣ୍ଟ କାଢ଼ିଦେବେ ଆମେ ପଇସା ଦେଇକି ଆମ ନାଁ କହିବୁନି କହିଦେବି ସରିଗଲା ଏବେ ଆପଣମାନେ ଭାବୁଥିବେ ଆମେ ଯେଉଁ 300 ରୁ 250 ହେଇକି 200 ହେଇକି ଯେ ଯାହା ବି ଆଇଛୁ ଆମେ କ'ଣ କେହି ଆମେ କ'ଣ ପାଣିରେ ମୁଁ ନା ଦୁଇ ସାଇଡ଼ରେ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଇଚ୍ଛା ହେଉଛି ବୋଲେକି ଜଣେ ଜଣକା ଜୁହାର ହବ ନାହିଁ ଟାଇମ୍ ହବ ନାହିଁ ନା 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 ମୋର ଇଚ୍ଛା କିନ୍ତୁ ଏ ଭିଡ଼ ଭିତରେ ଭାବୁଛ ଫଡ଼ିଆ ପାଇ ଗୋଡ଼ ଟାଇମ୍ ପଳେଇବ ତେଣୁ ଏଇଠି ଦେଲି ନେଇଯିବେ ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ଟୋକା ମାନେ ସବୁ ଆଉ ଓଡ଼ିଶା ତ ବୁଢା ନାହାନ୍ତି କେବଳ ଏଇ ଭିତରେ ମୋତେ ଜଣେ ଦେଖାଉଛନ୍ତି ସେପଟେ ବସିଛନ୍ତି ପାଚିଲା ଚୁଟି ଆଉ ଯେତିକି କଳା ବାଳ ସବୁ ଟୋକାଳ ଭାଇ ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି ଆପଣ 65-70 ବର୍ଷର ବୁଢାକୁ ଦେଖନ୍ତୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଝୁଛନ୍ତି କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ ସେ ବୁଢା କ'ଣ ବେ ଭେଣ୍ଡି ବୁଢା ନା ବାଇଗଣ ବୁଢା ଆମ ବୟସର ଛୁଆ ବାଇ ହଁ ନା ନା ବୁଢା ବର୍ତ୍ତମାନ ଯୋଉଗୁଡ଼ାକର କୁଟା ନଡ଼ା କଳା ଆଉ ଯେତିକି କଳା ଭଳିଆ ସବୁ ଟୋକା ମୋ ଭାଇ ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ ଏବଂ ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦିଅନ୍ତୁ ଭଉଣୀମାନେ ତମେ ଭଉଣୀ ଲିଙ୍ଗ ଜ୍ଞାନ ରହୁନି କହୁଛି ବହୁତ ଭଉଣୀ କହିବା ଭାରି ଯାହା ବି ହଉ ଏବଂ 2015 ପରେ ଯେଉଁ ଛୁଆ ସବୁ ଜନ୍ମ ହୋଇଛନ୍ତି ଏଠାରେ ଗୁଜୁରୀ ଚିଙ୍ଗିଣି ମିଙ୍ଗିଳି ସବୁ ସେଇମାନଙ୍କୁ ମୋ ତରଫରୁ ପ୍ରବଳ ସ୍ନେହ ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ ପଇସା ଆମ ପାଖରେ ହବ ନାହିଁ ତେବେ ଆପଣ ଛୋଟ ପିଲାଙ୍କ ନାଁ କହିଲାରୁ ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସିଲେ ଏଇଥିପାଇଁ ଏ ଛୋଟ ପିଲା ସିଏ କବାଟ ରାଣ ଯେଉଁମାନଙ୍କ ଘରେ 2015 ପରେ ଛୁଆ ଜନ୍ମ ହୋଇଛନ୍ତି ସେମାନଙ୍କୁ ଯାଇକି ପଚାରୁନୁ ତାଙ୍କ ଘରେ ଯେଉଁ ଜନ୍ମ ହୋଇଛନ୍ତି ଏଗୁଡ଼ା ଛୁଆ
ନା ଏଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦେଉଛନ୍ତି, ମିସ୍ କର ଡାଏଲ କଲ୍ ଟିକେ, ନହେଲେ ଏଇ ଟିକେ ହ୍ୱାଟ୍ସଆପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଏତିକି ଛାଡ଼ିଦେଲା ପରେ ଆମେ ଆଉ କିଛି ଜାଣିଛୁ କି ନା? କିନ୍ତୁ ଏବେ ଯୋଉ ଛୁଆ ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ ଦ୍ୱିତୀୟ ତୃତୀୟ କେଜି ୱାନ୍ କେଜି ଟୁ ଏଲ୍କେଜି, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହିଁ, ତାଙ୍କୁ ଗୋଟେ ମୋବାଇଲ ଦେଲେ ତା ଅନ୍ତ ଉଜୁଣି ଘାଣ୍ଟିବି ଏଇ ଛୁଆ। ଅଧିକାଂଶ ବେଳେ ବାପା ମା ଛୁଆକୁ ମୋବାଇଲ ଦେଇଥିଲେ ବାପା ଦେଖିଲେ କଣ ଇନକମ୍ ସେ ହଉଛି ନା ନାଇଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପରୀକ୍ଷାରେ ପଡିବ। ଟିଭିରେ ଆପଣ ଦେଖିବେ ଗୋଟେ ଗୋଟେ ଜିନିଷ ଆଡଭର୍ଟାଇଜ ଦିଏ, ସେଗୁଡ଼ା ଛୁଆ ଦେଖିବା କଥା ନୁହଁ, ସେଟା ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହିଲେ ଆପଣ ମାନେ ଘୁଷେଇବି, ସବ ବାପା ଛଡ଼ ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଟା ଦେଲା ବେଳେ ବାପା ମା ବସିଛନ୍ତି, ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁ ମାନ ଦେଖିବୁ ଦେଖୁ ସରିଯା ସରିଯା, ଏଇ ବେଳିଆ ଦେବାର ଥିଲା, ସେଇଭଳିଆ ଛୁଆ କହିବ ବୋଉ ବୋଉ ଏଇଟା କଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ଆଡଭେ ଯାଉ ମୁଁ ପାଠ ପଢିବୁ, ମାଷ୍ଟର ପାଠ ଦେଇ ମୋ ଧନକରା କଲୁ ପାଣି ଗ୍ଲାସ ଆଣିବୁ, ଆମେ ଭାବୁଛେ ପିଲା କି ସେ ସବୁ ଜାଣିଛେ। ସେଇଥିପାଇଁ ପଚାରୁଛନ୍ତି, ଆମେ ଯଦି ଜାଣିଥିଲୁ ଜାଣିଥିଲୁ ଏମିତି ସୁଧୁରିକି ପଚାରୁଥିଲେ ଏକ୍ସଟ୍ରା ମାର୍କ କିଛି ମିଳିଯିବ। ମାନେ ଆପଣ ମୁଁ ଦେଖିଲି, ମୁଁ ପ୍ରୋଗ୍ରାମ ବହୁତ ଜାଗାକୁ ଯାଏ, ମୁଁ ସବୁ ମୋତେ ଜାଗା ଅନୁସାରେ ମୁଁ ଦେଖିଦିଏ ଲୋକଙ୍କର ମାପ କ'ଣ। ପୁରୀ ଜିଲ୍ଲା ଏମିତିକା ଜିଲ୍ଲା ମୋତେ ଲାଗେ ଭାରି ଏଜୁକେଟେଡ ଲୋକଙ୍କର ଜାଗା ଏଇଟା। ମାନେ ଆପଣଙ୍କ ପାଖରେ ବାଲିମାଜି କରି କଥା କହିକି ପଳେଇବି, ଆପଣ କହିଲେ କି ଜାଣି ନା? ଜ୍ଞାନୀ ଗୁଡ଼େ ଲୋକଙ୍କ ପାଖରେ ଜ୍ଞାନୀ ଗୁଡ଼ି କଥା କହିବା ଦରକାର। ଗୋଟେ ବଢିଆ କଥା କହୁଛନ୍ତି, ଏବେ ଇଲେକ୍ସନ ଟାଇମ୍ ଗରମ ଟପିକଟା ଧରବା, ମୁଁ କାହିଁକି ଆଗକୁ ସବୁ ଜାଣିଛନ୍ତି ତ, ତୁମେ ପଛ ଲୋକ ଆମେ ପଇସା ଦେଇନି। ଆଗରୁ କ'ଣ ହଉଥିଲା, ଏଇ ଡାଇସ୍ଟା ଚାଲେ ଦେଖିଛନ୍ତି ତ, ତା ଉପରେ ମୁଁ ଠିଆ ହେଇଯିବି, ସିଏ ତାର ଚାଲିଥିବ, ମୁଁ କହୁଥାଏ, ଏବେ ସେଇଟାକୁ ରଖିଦେଇଛନ୍ତି। ତେଣୁ ମୁଁ ଆଗ ପଛ ହେଉଛି, ଇଲେକ୍ସନ ସମୟରେ ଗଲା, ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ପଚାରିଲା, ବାପା କ'ଣ ତୁ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ କରିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ କିରେ ପୁଅ ପରା ସରକାର ତିଆରି ହେଉଛି। ପୁଅ କହିଲେ ଆଚ୍ଛା ସେଇଆ ଜାଣିନଥିଲି। ଆଚ୍ଛା ବାପା ସରକାର କ'ଣ? ବାପା କହିଲେ ଆରେ ସରକାର ଜାଣିନ, ଏତେ ବୁଝିଲା ଭଳିଆ କହିଲୁ, ଆରେ ମୂର୍ଖ ଏ ଦେଶକୁ ଚଳେଇବାନି ଗୋଟେ ସରକାର ଦରକାର। ପୁଅ କହିଲେ ଆଚ୍ଛା ସେଇ କଥା ମୋତେ କହୁନ, ଆଚ୍ଛା ବାପା ଦେଶ କ'ଣ? ବାପା କହିଲେ ଛେନା କଦଳୀ ଘାଟ। ମୂର୍ଖ ତୁ ଦେଶ ଜାଣିନ ସରକାର ଜାଣିନ ତୋତେ କ'ଣ କହିବି? ତୋତେ ଉଦାହରଣ ଦେଉଛି ଶୁଣ। ପୁଅ କହିଲେ ସେ ଉଦାହରଣ ହଉ କି ଶୁକ୍ରାହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ ଆଚ୍ଛା କହିଲୁ ଧନ, ଆମ ଘରକୁ ଇନକମ୍ କରିକି କିଏ ଆଣୁଛି ଟଙ୍କା? ପୁଅ କହିଲା ବାପା ତମେ। ବାପା କହିଲେ ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ, ଯୋଉ ପଇସାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା ବୋଉ, ନା ତୋ ବୋଉ ହେଲା ସରକାର। ପୁଅ କହିଲା ଆଚ୍ଛା ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା ଆମ ଘରେ ଯୋଉ କାମବାରୀ କାମ କରୁଛି ଚାକିରାଣୀ, ନା ସିଏ ହେଲା କର୍ମଚାରୀ। ପୁଅ କହିଲା ବଢିଆ ହବ, ତମେ ଟଙ୍କା ନେଇ ଆଇଲ ଅର୍ଥ ବିଭାଗ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକିରାଣୀ ନେଇଗଲା ସେ କର୍ମଚାରୀ, ମୁଁ ସଳାଟି କ'ଣ ନାଥିଆ? ମୁଁ ଗଲା ଘରେ କେହି ନୁହଁ। ବାପା କହିଲେ ରାଗୁଛୁ କାହିଁକି ମୂର୍ଖ, ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, ସବୁ କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା ମାଇଣ୍ଡ ବ୍ଲୋଇଂ। ସେ ବାପା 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 ମୋ ସାନ ଭାଇ, ବାପା କହିଲେ ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ୍ ଦି କଣ୍ଟ୍ରି। ପୁଅ ବୁଝିଗଲା ଆଉ। ସେଇଦିନ ରାତିରେ ଦୁଇ ଭାଇ ତାଙ୍କ ବେଡ୍ରୁମ୍ରେ ଶୋଇଛନ୍ତି, ରାତି 12:30 ଖଣ୍ଡେ ବାଜିବ, ଯୋଉ ବଡ଼ ପୁଅଟି ବାପା ଠାରୁ ବୁଝିଥିଲା ରାଜନୀତି କ'ଣ, ଦେଶ କ'ଣ, ସରକାର କ'ଣ, ହଠାତ୍ କି ନିଦ ବାବୁଡ଼ାରେ କ'ଣ ଭୂତ ଭୂତ ସ୍ୱପ୍ନ ଦେଖିକି ଚମକି ଗଲା ଆଉ। କହିଲା ବାପା ବୋଉ ରୁମ୍କୁ, ବାପା ବାପା ଦେଖିଲା ବାପା ବୋଉ ରୁମ୍ରେ ବୋଉ ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରୁଛି, ଦେଖିଲା ଚାକିରାଣୀ ଯୋଉ ଘରେ ରହେ ସେଇଠୁ ଖୁସିରୁ ଫାସରୁ ଚୁଛି, ପୁଅ ବୁଝିଗଲା ତା ସେଟିଂ ଆଉ। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ଆଜିକାଲିଆ ପିଲା ଟିଭି ରୁମ୍ରେ ବସିଛନ୍ତି, ଘରେ ସବୁ ଚା ପିଆ ପିଇ ଚାଲିଛି, ଇଏ ପୁଅ କହିଲା ବାପା କାଲି ତମେ ମୋତେ କହିଥିଲ ଦେଶ କ'ଣ ସରକାର କ'ଣ? ବାପା କହିଲେ ହଁ ମୁଁ ଜାଣିଗଲି ରାଜନୀତି କ'ଣ। ବାପା କହିଲେ କ'ଣ ଜାଣିଲୁ? ଆଜିକାଲିଆ ପିଲା ମୁଣ୍ଡ ଲଗେଇଛି। କହିଲା ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଚିଆ ଜନତା ଠିଆ ହେଇ ସବୁ ଜଳ ଜଳ କରିକି ଦେଖୁଛନ୍ତି। ଆଜିକାଲିଆ ପିଲା ଛୋଟ ପିଲାଙ୍କ ନାଁରେ କହିଲା ଆପଣ ହସୁଛନ୍ତି, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ, ବୁଢ଼ା କହିବି ନା ଟୋକା କାଢିକି ଯିବା ସମୟ ତ କରିଛି, ତାଙ୍କ ନାଟକ ନ ଆସିଗଲା ଆମର ଲଳଚ ନାଟକ କାଲି କହିବା ବେଳା ଖରାପ ମୁଁ ତାକୁ ଜୀବନ ଯିବ ତାଙ୍କ ମଞ୍ଚ ଚଢ଼େଇ ଦେବେ ଇଏ କହିବେ ତାକୁ ଆଉ ଜୀବନ ଯିବ ସେଟାକୁ ଡାକିବ ବୋଲି ମଞ୍ଚକୁ କହିବେ ସୁବାସ ଭାଇ ଭାରି ଟିଙ୍ଗା ଇଏ ସେଟା ହିରୋ ସେ ଭିତରେ ଭାଇ ପାଲା ମୁଁ ତାଙ୍କୁ ଜବରଦର ମୋର ତାଙ୍କୁ ଦେଖିଲା ମାନେ ମୋର ଫାଟେ ସେ ଆସିବ ପୁରା ଗୋଟେ ଗମ୍ଭୀର ବବୁ ବବୁ ଭାରି ବିକଳ ମାନେ ତାହା ଚଢ଼େଇବେନି ମୋ ବେପାର ଥିବାର କଥା ତେଣୁ ମୁଁ ଆଉ ଅଧିକ ସମୟ ନଷ୍ଟ ନକରି ଏତିକି କହି ବିଦାୟ ଦେଉଛି।
ମୁଁ ଯିବି ନାହିଁ, ମୁଁ ତିନି ଥର ଖଣ୍ଡେ କହିବି ପଳେଇବି, ମୁଁ ଯେତେବେଳେ କହିବି ଯିବି ଆପଣ କହିବେ ନା ଆସେ, ଏଇଟା ମତେ ଦରକାର, ପଚାରନ୍ତୁ କାହିଁକି ୟାର ପାଶ୍ଚାତ୍ୟଟା ଖଣ୍ଡେ କାରଣ, ମୁଁ କାହିଁ କହିବି ଇଏ ଗୋଟେ ଆପଣ ମୁଁ ଆସିକି ନାଚ କରି କ'ଣ ପଳେଇବି, ଯିବି ଯିବିନି ଭଙ୍ଗା ନା। ମେନ୍ କଥାଟି ହେଉଛି ମୁଁ ଯାହା କହୁଛି ତାହା ଆପଣ ମାନେ ଶୁଣୁଛନ୍ତି କି ନାହିଁ, ମୁଁ କହିଲି ଯାଉଛି ପଛ ଯାବେ ଯାଉଛି ନା ଯିବିନି, ଏଇଟା ହେଲା ଫାଷ୍ଟ। ଦୁଇ ନମ୍ବର ପଏଣ୍ଟ କ'ଣ, ସେ ଭିତରେ ସୁବା ସାହି ପୁବା ସାହି ମିଶେଇକି ପଞ୍ଚସ୍ତରୀ ଘରେ କଳାକାର ଅଛନ୍ତି, ସିଏ କହିବେ ପପୁ ବହୁ କ'ଣ ଦ୍ୱିତୀୟ ଜାଣିଛି, ସିଏ ଆସିକି ଦୁଇ ଘଣ୍ଟା ଗପିବୁ ଆମେ ନାଟକ କେତେବେଳେ କରିବୁ, ସିଏ ଜାଣିବା ଦରକାର ପପୁଟି ଆମର ଭଲ, ସିଏ କହୁଛି କରି ଆସିବୁ ଲୋକ ଛାଡ଼ୁନାହାନ୍ତି ଆସୁଛେ। ଏବଂ ତିନି ନମ୍ବରଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ ମନେ ପକାନ୍ତୁ ଆଜି ମୁଁ କାହିଁ କହୁଛି ପଳେଇବି, ପଚିଶ ତିରିଶ ବର୍ଷ ତଳେ ମାଇକ୍ରୋଫୋନ୍ଟା ଗୋଟେ ତାର ଲାଗୁଥିଲା ଦେଖିଲୁ, ଗୋଟେ ତାର ଲାଗିନି ଲମ୍ବା ତାର ମନେ ପଡ଼ୁଛି ନା ନା, ଉଦାହରଣ ଦେଉଛି କୋଡ଼ିଏ ବର୍ଷ ତଳେ ଯେତେବେଳେ ତାର ଲାଗୁଥିଲା ସେତେବେଳେ ମେଲୋଡ଼ି କେମିତି କରୁଥିଲେ ଭାଇ, ଟିକେ କହିଦେବେ ଭାଇ ହ୍ୟାଲୋ ତାର दूर हो तो क्या ख्यालों में तरा, हम तो करेंगे दीदार, जिंदगी कम है पर सब तक दम है, हम करेंगे तरा इंतजार। तो प्यारे भाइयों और बहनों दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल। यार ମନେ ପଡ଼ିଲା ସେତେବେଳେ ମୁଁ ଷ୍ଟେଜକୁ ଆସିଲି, ସେ ସାଉଣ୍ଡ ଭାଇ ମୋତେ ମାଇକ୍ରୋଫୋନ୍ ଦେଲାବେଳେ କହିଲେ ପପୁ ଯାଉଛୁ ଦଶ ମିନିଟ୍ ଗପିକି ପଳେଇ ଆସିବୁ, ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ ନାହିଁ, ଦଶ ମିନିଟ୍ କହିଛନ୍ତି ସମ୍ଭାଳିଲେ, ବାର ମିନିଟ୍ ରାଗିବେ ପନ୍ଦର ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ, ମୁଁ କହିବି ଆଜି ହରିଶଣ୍ଡର ବାବା ବାଲୁଙ୍କେଶ୍ୱର ଯାତ୍ରା ଅନୁଷ୍ଠାନକୁ ଆସି ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି, ଏବଂ ସର୍ବେଶ୍ୱର ଭାଇ ଏବଂ ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଏତେ ବେହିଲା, ମୁଁ ଚାହିଁବି ଚାହିଁଲି ସେ ଭାଇ କହିବେ ଶଳାଟି ପଳି ଆସୁନି ତତେ ଦଶ ମିନିଟ୍ କୁହା ହେଇଥିଲା, ମୋର ସେତେବେଳେ ମନେ ପଡ଼ିବ ତାଙ୍କ ହଁ ଭାଇ ଯାଉଛି କହିକି ମୁଁ ପଳଉଛି। ଏବେ କିଳା ପଚାରୁନ୍ତୁ କ'ଣ କ'ଣ, ଦୌଡ଼ି ନାହିଁ ପଘା ନାହିଁ ଆଲସଖି ଆପଣା ମହତ ଆପେ ରଖି ଯେଉଁ ଭଦ୍ରାମିରେ ଯାଉଛୁ ସେ ଭଦ୍ରାମିରେ ପଳେଇ ଆସୁ, ତେଣୁ ମୁଁ କହିଲି ଆସୁଛି ନମସ୍କାର, ଯିବିନି ଯିବି ଚାନ୍ସ ନାହିଁ ଯିବିନି ଟୋଟାଲ, ସେମାନେ ଗୋଟେ ଗୋଟେ ଜାଗାରେ ମୋତେ ଆସିକି ସେମାନେ ଟାଣିକି ବୁଲାନ୍ତି, ମାନେ ଏତେ ଅଲଜ୍ଜା ମୁଁ ଏତିକି ଜାଣିଥାନ୍ତୁ ଓଡ଼ିଶାରେ ଦେଢ଼ ଲକ୍ଷ ଖଣ୍ଡେ ଦେହିଆ ଯାଉଥିଲେ ବସିଛନ୍ତି ମୋର ଏକୋଇଶା ସେଦିନ, ତେଣୁ ଗୁଜନ ଲୋକ ଯାକ ବସିଛନ୍ତି ମୋତେ ଭାରି ଭଲ ଲାଗୁଛି ଗରମ ପ୍ରବଳ, ଗୋଟେ ଗୀତ ଗାଇବି କି ଫାଷ୍ଟ ଦେଲେ ଏସି ହେଇଯିବ ମୋ ଭାଇ ଖଟା ଆଇଟମ ଫାଷ୍ଟ କିଏ ଦିଅନ୍ତି ପୃଥିବୀରେ କିଏ କେଉଁ ଆସି, ତାପରେ ଅଛି ନିଶା ନିଶା ରାତି ପେଇକି ତେଲ ପାଇଁ ଆଗେ ଦେଇଥିବି ଗୁରୁଜନ ଯାକ ଲୋକ ବସିଛନ୍ତି ଆଗେ ଗୋଟେ ଅରୁଆ ନୁହଁ ଡାଲମାଡ଼ୁ ହଉ ଗୋଟେ ଭଜନଟେ ଗାଇବିନି, କିଏ ନାଁ କହୁଛ ମୋତେ ହାତ ଟେକ ମୁଁ ମାଇକ୍ରୋ ଫୋନ୍ ପିନ୍ଧିକି ତାଙ୍କ ମୁହଁରେ ବାଜିବ, ଠାକୁରଙ୍କ ଗୀତ ଯେତେବେଳେ ବି ଯେଉଁଠି ବାଜିବ ସେ ଜଗନ୍ନାଥଙ୍କର ହଉ କୃଷ୍ଣଙ୍କର ହଉ ରାମଙ୍କର ହଉ କି ମା ତାରିଣୀଙ୍କର ହଉ କି ମଙ୍ଗଳାଙ୍କର ହଉ ପାଞ୍ଚ ମିନିଟ୍ ପଛେ କାଠେଇକି ଶୁଣିବ, କିନ୍ତୁ କେଉଁ ଗୋଟେ ବାଟରେ ତା ଭଲ ପ୍ରଭାବ ଆପଣଙ୍କ ଉପରେ ପକେଇବ ପକେଇବ ପକେଇବ। ତ ଗୁରୁଜନ ମାନଙ୍କ ପାଇଁ ଭାଉଜ ମାନଙ୍କ ପାଇଁ ମା ମାନଙ୍କ ପାଇଁ ମା ତାରିଣୀଙ୍କର ଗୋଟେ ବଢ଼ିଆ ବଜାର ଟ୍ରାକ୍ ପ୍ଲିଜ୍।